ରେଖା ସେଠି ଏଇ ଛୋଟ ପିଲାଟିର ଦୋରଟି ଓଠର ଭାଷା ପରି। ସେ ଭାଷାକୁ ଯେମିତି ତା ମା ଛଡ଼ା ଆଉ କେହି ବୁଝିପାରନ୍ତିନି, ଠିକ୍ ସେମିତି ଏ ଅଞ୍ଚଳର ବିକାଶର ଯୋଜନା ସବୁକୁ ସରକାରଙ୍କ ଛଡ଼ା ଆଉ କେହି ବୁଝିପାରନ୍ତିନି। ତଥାପି ଏଠି ବଞ୍ଚୁଛି ମଣିଷ କଳା ପଲିଥିନ୍ ଟଣା ଘର ତଳେ କୁଢ଼ କୁଢ଼ ଅଳିଆ ଗଦା ଭିତରେ। ବସା କ'ଣ କରୁଛନ୍ତି? କେତେ ବର୍ଷ ହେଲା ଏଇ ବସ୍ତି ଭିତରେ ଅଛନ୍ତି? ପଇଁଚାଳିଶ ବର୍ଷ। ସବୁ ସୁବିଧା ବସ୍ତି ଭିତରେ ଅଛି? ଷଣ୍ଢକୁଦ ଭିତରେ ସବୁ ସୁବିଧା ଅଛି? କ'ଣ ସୁବିଧା ବୋଇଲେ ଆମ ଝିମ୍ପୁଡ଼ି ଘର ଅଛୁ, ବାତ୍ୟା ଆସିଲେ ଉଡ଼ିବ, କେତେବେଳେ ଉଡ଼ିବ ଆପେରେ ବାନ୍ଧିବୁ, ଏମିତି ଅଛି ଆଉ। ସରକାରୀ ସହାୟତା ରିଲିଫ? ରିଲିଫ ତ ଏପର୍ଯ୍ୟନ୍ତ କିଛି ନାହିଁ। ଆଚ୍ଛା, କେତେ ବାତ୍ୟା ଦେଖିଛ? କେମିତି ରିଲିଫ ଆସେ? କାହା କାହାକୁ ମିଳେ, କାହାକୁ ମିଳେନି, କେମିତି କ'ଣ ହୁଏ? ହେଲା 1969 ମାସରେ ଗୋଟେ ବାତ୍ୟା ହେଇଥିଲା, ସେ କହିଥିଲା ଗର୍ଭ ଦବ ବୋଲି, ଗର୍ଭ ଏପର୍ଯ୍ୟନ୍ତ କିଛି ନାହିଁ। କେତେ ମାନେ କଷ୍ଟ କରିବାକୁ ପଡ଼େ ନିଜର ପେଟ ପୋଷିବା ପାଇଁ, ନିଜର ପରିବାର ପୋଷିବା ପାଇଁ? ଆମେ ଫିସିଂ ଗଲେ ମାଛ ହେଲେ ଖାଇବୁ, ନଥିଲେ ନାହିଁ ଏମିତି। ଫିସିଂରୁ କେତେ କ'ଣ ମାନେ ଯେଉଁ କର, କେତେ କ'ଣ ବେପାର ହୁଏ, କେତେ କ'ଣ ଇନକମ୍ ହୁଏ? ଇନକମ୍ ହେଲେ 100-200, ନଥିଲେ କେତେ 1000 ଏମିତି ହେବ। ସେଇଟା ବିଶ୍ୱାସ ନାହିଁ, କେଉଁ ଦିନ ହେବ କେଉଁ ଦିନ ନାହିଁ। ଦେଖାଯାଏ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଅଛନ୍ତି ସେମାନେ ଜବରଦସ୍ତି ମନା କରୁଥିଲେ ବି ସମୁଦ୍ର ଭିତରକୁ ମାଡ଼ି ଯାଆନ୍ତି, ଅଶାନ୍ତ ସମୁଦ୍ର ଭିତରକୁ, ଯାହାଫଳରେ ଜୀବନ ହରାଇଥାନ୍ତି। କାହିଁକି? ମାନେ ଖାଇବା କି ନାହିଁ, ବକରିର ଅସୁବିଧା ରହୁଛନ୍ତି, ସରକାର କିଛି ସାହାଯ୍ୟ କରୁନାହାନ୍ତି। ଆଉ କେତେ କହିଲେ କ'ଣ କେମିତି ରହିବ, ବକର କେତେ ଦିନ ରହିବ, ଏଇପାଇଁ କେତେବେଳେ କେତେବେଳେ ଯାଉଛନ୍ତି ବକର, ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି। ତ ମାନେ କ'ଣ କହୁଛନ୍ତି, ସରକାରୀ ସହାୟତା ମିଳୁନାହିଁ, ଯାହାଫଳରେ ଲୋକେ ନିଜର ପେଟ ପାଇଁ ଜବରଦସ୍ତି ଭିତରକୁ ଯାଉଛନ୍ତି? ସେଇ ତ ପେଟର ବୋକ ହେଲା, ଆଉ କେତେ ଦିନ ବକର ରହିବ, ସେଇପାଇଁ କେତେବେଳେ କେତେବେଳେ ଯାଉଛନ୍ତି ବକର ରହିବା ପାଇଁ। ଆପଣମାନେ କହୁଛନ୍ତି ସରକାର ରିଲିଫ ଦେଉନାହାନ୍ତି, ସରକାର ଖାଇବା ପାଇଁ ଦେଉନାହାନ୍ତି, ସରକାର ଆମର ଥଇଥାନ କରୁନାହାନ୍ତି, ସରକାର କିଏ ଜାଣିଛ ଏପର୍ଯ୍ୟନ୍ତ? ସରକାର କିଏ ଜାଣିଛ? ଜାଣିଛୁ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ। ଇଏ ଦେଖୁଥିବେ ସରକାରଙ୍କୁ ସେମାନେ ଚିହ୍ନୁଛନ୍ତି, କିଏ ଶାସନ କରିଛି ଜାଣୁଛନ୍ତି, କିନ୍ତୁ କ'ଣ କ'ଣ ତାଙ୍କ ପାଇଁ ଯୋଜନା ରହିଛି, କେଉଁ କେଉଁ ଯୋଜନାର ଅନ୍ତର୍ଭୁକ୍ତ ସେମାନେ, କୌଣସି ବି ଯୋଜନା ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମେ ଷଣ୍ଢକୁଦ ବସ୍ତି ଆପଣମାନଙ୍କର ପୁରା ବୁଲି ସାରିଛୁ, ହେଲା, ଅନେକ ସମସ୍ୟା ବି ରହିଛି ଲୋକଙ୍କର। ଆମେ ଆପଣମାନେ ବି ବୟୋଜ୍ୟେଷ୍ଠ ଏଠିକାର, ଅନେକ ଦିନ ଧରିକି ଏଇ ବସ୍ତି ଭିତରେ ରହିଛନ୍ତି, ଆଉ କ'ଣ କ'ଣ ସମସ୍ୟା ରହିଛି ବସ୍ତି ଭିତରେ? ଏଇଠି କିଛି ଲାଇନ୍ ବି ଠିକ୍ ଆସୁନି, କିଛି ପରିବାର ବି ଠିକ୍ ଚାଲୁନି, କାହାର ଏଇ ଧନ୍ଦା ବହୁତ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ପଠାଉଛି ଏଠିକି ଆସୁନି, ଆମକୁ କିଛି ଫାଇଦା ହେଉନି, ଆମେ କଟିକି ଏଇଠି ରହୁଛୁ, ଆଉ କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଏଇଠି ନେତା ବି ଅଛନ୍ତି, ସେ ନେତା ବି ଏମିତି ଗଲା, କେତେ ନେତା ହେଉଛନ୍ତି, କେତେ ନେତା ଗଲା, ଏଇଠି କିଛି ଆସୁନାହାନ୍ତି, କିଛି ନାହିଁ, କ'ଣ ଏମିତି ଆମେ ଚଳୁଛୁ ଆଉ କ'ଣ? ଆଉ କ'ଣ କ'ଣ ପାଣି ସମସ୍ୟା ରହିଛି କି? ଯେହେତୁ କି ସମୁଦ୍ର କୂଳରେ ଯେଉଁ ବି ଜାଗାରେ ଯଦି ନଳକୂଅ ଆମେ ଯଦି ଖୋଳିବା, ତ ସବୁବେଳେ ଗୋଳିଆ ପାଣି ଆସିଥାଏ, ଲୁଣିଆ ପାଣି ବି ଆସିଥାଏ। ଯେ ଆପଣ କହୁଛନ୍ତି ଯେଉଁ ପାଣି ବୋରିଂ ପାଣି ଉଠାଉଛନ୍ତି, ଯେ ବୋରିଂ ପାଣି ଆଜ୍ଞା ପାଣି ପିଇବା ଯୋଗ୍ୟତା ନୁହେଁ, ଯେ ପୋର୍ଟ ତରଫରୁ ସେଠି ପାଣି ଦେଉଥିଲା ସେ ପାଣି ବି ଟିକେ ଆମକୁ ଦେଉନାହାନ୍ତି, ସିଏ 8 ଦିନରେ 4 ଦିନରେ ଟୋଆ ପାଣି ଦେଉଛି, ତାକୁ ବି ଲୋକ ନମ୍ବର ଲଗେଇକିରି ପାଣି ଆଣୁଛନ୍ତି। ତାପରେ ସମସ୍ୟା କ'ଣ ନା, ଯଦି କୌଣସି ଏଇ ଫନି ବାତ୍ୟା ଗଲା, ତା ଦେହରେ ଗୋଟାଏ ପାଲ ବି ଆମକୁ ମିଳିଲାନି, କି କୌଣସି ଠିକ୍ ଭାବେ ଯେ ଯେଉଁ ଗଭର୍ଣ୍ଣମେଣ୍ଟରେ ଆସୁଛି ସାମାନ ଆସୁଛି ଆମକୁ ବି ଦେଉନାହାନ୍ତି। ଯେ ଆମେ ଦେଖୁଛୁ ମନ୍ତ୍ରୀ ନେତା ସବୁ ପଳେଇ ଆସୁଛନ୍ତି, ଏ ଆସିଗଲା ଜିନିଷ ଆସିଗଲା, ତୁମେ ବ୍ୟସ୍ତ ହେଉନି, ଏ କାଲିରେ ଦିଆଯିବ, ଦେଖିଲା ବେଳକୁ ଫାଙ୍କା, ଏଇଭଳିଆ ପରିସ୍ଥିତିରେ ଆମେ ସବୁ ପଡ଼ିଛୁ ଆଉ କ'ଣ କରିବୁ। ଆଉ କ'ଣ କ'ଣ ସମସ୍ୟା ରହିଛି? ଇଏ ତ ଗଲା ପାଣି ଗଲା, ବିଦ୍ୟୁତ ଗଲା, ଘର ନାହିଁ, ଆଉ କ'ଣ ସମସ୍ୟା ରହିଛି? ଫିସରମ୍ୟାନ୍ ଏଠି ସମସ୍ତେ ଅଛୁ ଆଜ୍ଞା, ଏଠି ମିନିମମ 1000-2000 ବସ୍ତି ଅଛି। ତାପରେ ଆମର ଯେଉଁ ଫିସରମ୍ୟାନ୍ ଯେତେବେଳେ ସାଇକ୍ଲୋନ୍ ବି ଆସିଲେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମ ପାଇଁ ଅଫ୍ କରୁଛନ୍ତି, ମାନେ ଫିସିଂ ଯାଉନି, ଲୋକ ମରିଯିବେ, ଏଇଟା ହେଇଯିବେ, ସେଇଟା ହେଇଯିବେ ବୋଲି କହୁଛନ୍ତି, ଯେତେବେଳେ ଆମର ଲୋକ ବାଧ୍ୟ ହେଇକି ରହୁଛନ୍ତି, ସେମାନେ ପାଇଁ ବି ଗଭର୍ଣ୍ଣମେଣ୍ଟ କିଛି ମାନେ ଦେଉନାହାନ୍ତି। ଯଦି କିଛି ବି ଆମର ଲୋକଙ୍କର ଯଦି ଫିସିଂ କ'ଣ କରିବେ ପେଟ ପାଇଁ, ସେମାନେ ଯାହା ହେଲେ ବି ସମୁଦ୍ର ଖରାପ ହେଲେ ବି ଯାହା ହେଲେ ବି ସେମାନେ କମ୍ପଲସରି ଫିସିଂ କରିବା ପାଇଁ ବାଧ୍ୟ ହେଉଛନ୍ତି ଯିବା ପାଇଁ। ଯଦି ବାତ୍ୟା ହେଲେ ବି 10 ଦିନ ବାତ୍ୟା ହେଲେ 5 ଦିନ ହେଲେ ବି
ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମର ଟଙ୍କାଟା ବି ଫାଇଦା କିଛି ନାହିଁ। ଯେତେ ଆମର ରାଜନୀତି ଲୋକ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ଆମ ପାଇଁ ଏଠିକି କିଛି ଫାଇଦା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଆମର ଟଙ୍କାଟା ଏଠି ମିଳୁନି। ଗୋଟେ କଥା, ଯେତେବେଳେ ଦେଖା ହୁଏ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଥାଆନ୍ତି, ବେଳେ ବେଳେ ସମୁଦ୍ର ଅଶାନ୍ତ ହୋଇଥାଏ, ଭିତରକୁ ମାଡ଼ି ଯାଆନ୍ତି, କ'ଣ ପାଇଁ? ସେମାନେ ମାନେ ଏକଚୁଆଲି କ'ଣ କି ସେମାନେ ସମୁଦ୍ର ବେଳେ ପେଟ ଚଳିବେ, ଘର ପାର ବେଳେ ତାଙ୍କର ଫାଇଦା କିଛି ନାହିଁ। ସେଇଥିପାଇଁ ସେମାନେ ଦେଖନ୍ତି ଯାହା ହେଲେ ବି ବାଧ୍ୟ ହେଇକରି ପିଲା ଛୁଆ ଚଳାଇ ଜୀବନକୁ ବାଜି ଲଗେଇ ଦେଇକି ପେଟ ପାଇଁ ଯାଉଛନ୍ତି ଆଜ୍ଞା, କମ୍ପଲସରି। ସେଇଟା ଯେତେବେଳେ ଆମର ଏଠି ଯେଉଁ ଛଣଘର ସବୁ ଅଛି, ଆମକୁ ଷ୍ଟେଟ୍ବାଲା ବି ସେମାନେ ପରମିସନ୍ ଦେଉନାହାନ୍ତି ଛାତ ଘର କରିବା ପାଇଁ କିମ୍ବା ଆଡ଼ଜଷ୍ଟ ଘର କରିବା ପାଇଁ। ଯେତିକି ମାନେ ଆଡ଼ଜଷ୍ଟ କରିଲେ ବି ସେମାନେ ଟୋଟାଲ ମନା କରୁଛନ୍ତି ଏଇ ଷ୍ଟେଟ୍ବାଲା। ତାପରେ ଯେଉଁ ବାତ୍ୟାସ୍ଥଳୀ ଅଛି ଆମ ଯେଉଁ ବସ୍ତି ପାଇଁ, କେଉଁଠି ଗୋଟେ ବାତ୍ୟାସ୍ଥଳୀ ଷଣ୍ଡକୁଦି ପାଇଁ ନାହିଁ, ବୁଝିଲେ କି? ତାପରେ ଯଦି ଅଲଗା କେଉଁ କଲେଜ ଫଲେଜ ଯେଉଁ ସାଇକ୍ଲୋନ୍ ଟାଇମ୍ରେ ଆମକୁ ଯେଉଁ ଯିବା ପାଇଁ ଯେଉଁଟା କହୁଛନ୍ତି, ସେ ଜାଗା ଗଲେ ବି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ କିଛି ସାହାଯ୍ୟ ବି ପାଉନୁ। ପିଲା ଛୁଆକୁ ନେଇକି ଯେଉଁ ଲେଡ଼ିଜ୍ମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଷଣ୍ଡକୁଦ ବସ୍ତିକୁ ଆପଣ କେତେ ପାଖରୁ ଦେଖିଛନ୍ତି? ଏ ବସ୍ତି ମୁଁ 10 ବର୍ଷ ହେଲା ଏଠି ଯେ ବସ୍ତିକି ପାରାଦ୍ୱୀପରେ ମୁଁ ରହିଲା ବୋଲି ଦେଖୁଛି। ଆଉ 2ଟା ବାତ୍ୟା ଅଲରେଡ଼ି ଫନି ଆଉ ଆମର ହୁଡ଼ୁହୁଡ଼ ଗଲା, ଫନି ଗଲା, ଏବେ ଗଲା ଇଏସ୍ ଇଏସ୍ ଗଲା। ଏ ବାତ୍ୟା ହେଲେ ଏମାନେ ଭୟଭୀତ ହୁଅନ୍ତି, ରାତି ଦିନ ଆଲାଉନ୍ସ କରେ ଏତିକି ପବନ ବହିବ, ଏତିକି କିଲୋମିଟର ବହିବ, ପାଣି ଉଠିବ, ଏମାନେ ଭୟଭୀତ ହୁଅନ୍ତି। ବି ସରକାର ଆସିକରି ଆଙ୍କୁ ବି ବସ୍ ଲଗେଇକିରି ପୋଲିସ ପ୍ରଶାସନ ଆସିକରି ଅବସ୍ଥି ଉଠେଇକି ନିଏ। ଆଉ ଯେଉଁମାନେ ନ ମାନେ ରୁହନ୍ତି ବାତ୍ୟା, ଏବେ ଏଇ 5 ବର୍ଷ ହେବ ସବୁ ଆଜବେଷ୍ଟ ଘର ହେଇଛି, ଆଗରୁ ସବୁ କୁଡ଼ିଆ ଏଠି ଥିଲା। ବି ଅନେକ ପାଲ ଘର ରହିଛି ଯେଉଁଟା ଭାଙ୍ଗି ରୁଜି ଯାଇଛି। ପାଲ ଘର ଅଛି କ'ଣ, ଯେଉଁମାନେ ଗରିବ ଗୁରୁଆ ଲୋକମାନେ ସେମାନେ ଘର ଯେଉଁ ଫିସିଂ ଯାଉଛନ୍ତି, ମାନେ କିଛି ଗୁଜୁ ମେଟିବା ପାଇଁ ଯାଆନ୍ତି, ଆଉ ଫିସିଂ ହେଲେ ଚଳନ୍ତି, ଆଉ କିଛି ଦିନ ଆନ୍ଧ୍ରା ପଳାନ୍ତି। ଆନ୍ଧ୍ର ସରକାର ବେଳେବେଳେ ତାଙ୍କୁ ସେପଟେ କିଛି ମିଳାମିଳି କରି ପଳାନ୍ତି, ଇଠେଇ ବି ଯାହା ରହୁଛନ୍ତି ଇଠେଇ। ଆଉ କେତେ କେତେ କଷ୍ଟରେ ଏମାନେ ରୁହନ୍ତି? ଏମାନେ ବହୁତ କଷ୍ଟରେ ରୁହନ୍ତି। ବାତ୍ୟା ବନ୍ୟା ହେଲେ ଏମାନେ ଆଙ୍କର ଚୁଲି ଜାଳ ବନ୍ଦ, ଏମାନେ ଫିସିଂ ଗଲେ କିଛି ପଇସା ହେଲେ ଚଳିବେ, ଆଉ ବାତ୍ୟା ଆସିଲେ ଆଙ୍କୁ ଭୟଭୀତ, ଫିସିଂ ବନ୍ଦ ହେଲେ ଏମାନେ ଚଳିବା ଅସମ୍ଭବ। କେତେ ବାତ୍ୟା ଏମିତି ଦେଖିଛ? ଆମେ ଆମେ ପ୍ରଥମେ 1999 ବାତ୍ୟାରେ ଆମେ ସବୁ ବାତ୍ୟା ଦେଖିକି ଆସୁଛୁ, ଫନି ହୁଡ଼ୁହୁଡ଼ୁ ଏବେ ଯେଉଁ ଗଲା ପ୍ରଥମେ ସେଇଟା, ଯେଉଁ 1999 ବାତ୍ୟା ବି ଆମେ ସେଇଠି ଥିଲୁ, ଆମେ ସବୁ ବାତ୍ୟା ଏଇଠୁ ଆମେ ମାନେ ଦେଖି ଦେଖି ଆସୁଛୁ। ମାନେ କେତେ ସେ ଭୟଙ୍କର ରୂପରେ ଯେଉଁ ବାତ୍ୟା ଆସେ ସେ ସମୟଟା କେମିତି ଥାଏ? ବହୁତ ଭୟଙ୍କର, ପବନ ବର୍ଷା ମେଘ ବହୁତ ଭୟଙ୍କର ସେଇଟା। ଆମେ ବି ସହଜ ଆମେ ବି ଏଠି ରହୁଛୁ, ଆସୁଛନ୍ତି ବି ଆମକୁ ବି ବାତ୍ୟା ଆସୁଛନ୍ତି ନେଇକି ଯାଉଛନ୍ତି, ଘର ଦ୍ୱାର ଭାଙ୍ଗି ରହି ଯାଉଛି, ଆମେ ବହୁତ କଷ୍ଟରେ କିନ୍ତୁ ଏଇଠି ଆମେ ଚଳୁଛୁ। ବାତ୍ୟା ଆଶ୍ରୟସ୍ଥଳୀ କେମିତି କ'ଣ ସେଠି ବ୍ୟବସ୍ଥା ଥାଏ? ସେଠି ବି ଭଲ ବ୍ୟବସ୍ଥା ନାହିଁ, ସମସ୍ତେ ଗୋଟେ ରୁମ୍ ରହୁଛନ୍ତି, ସେଇଠି ସେଇଠି ପାସ୍, ସେଇଠି ଲାଟ୍ରିନ୍, ସେଇଠି ସବୁ। ଆମେ ଗଲେ ବି ଆମକୁ ଗୋଟେ 5 ଟଙ୍କା ଲେଖା ବିସ୍କୁଟ୍ ଦେଉଛନ୍ତି ଖାଇବାକୁ, ସେତିକି ଛଡ଼ା ଆଉ କିଛି ନାହିଁ। ସକାଳେ ସଇଲେ ଗଲେ ତମ ବାଟ ତମେ ଘରକୁ ଯାଅ, ଆମକୁ ପଠାଇ ଦେଉଛନ୍ତି। ଏ ଦେଖୁଥିଲେ ମତ୍ସ୍ୟଜୀବୀ ମହିଳାଙ୍କ କଥା ତାଙ୍କ ମୁହଁରୁ ଶୁଣୁଥିଲେ, ଅନେକ ପରିବାର ମାଛ ଧରିବା ପାଇଁ ଭିତରକୁ ଯାଇଥାନ୍ତି, କିନ୍ତୁ ଯେତେବେଳେ ହଠାତ୍ ବର୍ଷା ପବନ ହୁଏ କି ହଠାତ୍ ଲଘୁଚାପ ମାଡ଼ି ଆସେ କି ପବନ ହୋଇକି ବର୍ଷା ହୋଇଯାଏ, ସେହି ସମୟରେ ଅନେକ ପରିବାର ସେହି ସମୁଦ୍ର ଭିତରେ ହିଁ ଲୀନ ହୋଇଯାଏ ନାହିଁ। ଆଉ ଏଇ ଯେଉଁ ବସ୍ତି ରହିଛି ଷଣ୍ଢକୁଦ ବସ୍ତି, ସମ୍ପୂର୍ଣ୍ଣ ଭାବରେ ମାଛ ଧରିବା, ମାଛ ବିକ୍ରି କରିବା, ୟାକୁ ନେଇକି ନିର୍ଭରଶୀଳ ଏମାନେ। ଆଉ ଆଜି ପର୍ଯ୍ୟନ୍ତ ଏଠିକାର ବସ୍ତି ବାସିନ୍ଦାଙ୍କ ପାଖରେ ଗୋଟେ ପକ୍କା ଘରଟିଏ ନାହିଁ।